ଭାବନ୍ତୁ ତ, ଯଦି ଆସନ୍ତାକାଲି ସକାଳୁ ପୁରା ଭାରତ ସୁନା କିଣିବା ସମ୍ପୂର୍ଣ୍ଣ ବନ୍ଦ କରିଦିଏ। ବାହାଘର ହେଉ କି ପୂଜା, କେହି ଜଣେ ବି ଗୋଟିଏ ଗ୍ରାମ ବି ସୁନା କିଣିବେ ନାହିଁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଗୋଟିଏ ଅପିଲ ଯଦି ଦେଶର 140 କୋଟି ଲୋକ 10 ବର୍ଷ ଯାଏଁ ମାନି ନିଅନ୍ତି, ତେବେ କ'ଣ ହେବ? ଭାରତ କଙ୍ଗାଳ ହୋଇଯିବ ନା ଦୁନିଆର ସବୁଠୁ ଶକ୍ତିଶାଳୀ ଦେଶ ବନିଯିବ? ଆସନ୍ତୁ ଜାଣିବା ଏହି 2 ମିନିଟର ଭିଡିଓରେ। ଆମେ ଭାରତୀୟମାନେ ସୁନାକୁ କେବଳ ଗହଣା ଭାବୁନାହୁଁ, ଏହା ଆମର ଭାବନା। କିନ୍ତୁ ଆପଣ ଜାଣନ୍ତି କି, ଭାରତ ନିଜେ ସୁନା ତିଆରି କରେ ନାହିଁ, ବରଂ ଆମକୁ ପ୍ରତିବର୍ଷ ହଜାର ହଜାର ଟନର ସୁନା ବାହାର ଦେଶରୁ ଆମଦାନୀ କରିବାକୁ ପଡ଼େ। ଆଉ ଏଥିପାଇଁ ଆମ ଦେଶର କୋଟି କୋଟି ଟଙ୍କା ବିଦେଶୀ ମୁଦ୍ରା, ଫରେନ୍ ରିଜର୍ଭ ଆକାରରେ ବାହାରକୁ ଚାଲିଯାଏ। ଅର୍ଥାତ୍ ଆମେ ଯେତେ ସୁନା କିଣୁ, ଆମ ଦେଶର ଟଙ୍କା ସେତେ ଦୁର୍ବଳ ହୁଏ। ତାହାହେଲେ 10 ବର୍ଷ ସୁନା ନ କିଣିଲେ ଏକ୍ଜାକ୍ଟଲି କ'ଣ ହେବ? ଯଦି 10 ବର୍ଷ ଯାଏଁ କେହି ସୁନା ନ କିଣନ୍ତି, ତେବେ ଦେଶରେ ଏକ ବଡ଼ ବିପ୍ଳବ ଆସିବ। ପ୍ରଥମତଃ, ଭାରତ ଅରବପତି ହେବ। ସୁନା କିଣିବାରେ ଯେଉଁ ଲକ୍ଷ ଲକ୍ଷ କୋଟି ଟଙ୍କା ବିଦେଶକୁ ଚାଲି ଯାଉଥିଲା, ସେହି ପଇସା ଦେଶ ଭିତରେ ରହିଯିବ। ଭାରତର ବିଦେଶୀ ମୁଦ୍ରା ଭଣ୍ଡାର ଏତେ ଶକ୍ତିଶାଳୀ ହେବ ଯେ ଆମ ଟଙ୍କାର ମୂଲ୍ୟ ଡଲାର ତୁଳନାରେ ବହୁତ ବଢିଯିବ। ଦ୍ୱିତୀୟତଃ, ସୁନା ଦର ଶସ୍ତା ହେବ। ଯେତେବେଳେ ଭାରତ ଭଳି ଏକ ବଡ଼ ବଜାର ସୁନା କିଣିବା ବନ୍ଦ କରିଦେବ, ସେତେବେଳେ ବିଶ୍ୱ ବଜାରରେ ସୁନା ଚାହିଦା କମିଯିବ ଏବଂ ସୁନା ଦର ବହୁତ କମିଯିବ। ଦ୍ୱିତୀୟତଃ, ଦେଶର ବିକାଶ। ଲୋକମାନେ ସୁନାରେ ପଇସା ଲଗାଇବା ବଦଳରେ ବ୍ୟାଙ୍କ ଆଉ ସେୟାର ମାର୍କେଟ ବା ନୂଆ ବିଜନେସରେ ପଇସା ଲଗାଇବେ, ଯାହାଦ୍ୱାରା ଦେଶରେ ଫ୍ୟାକ୍ଟ୍ରି ପ୍ରତିଷ୍ଠା ହେବ, ଚାକିରି ବଢିବ ଏବଂ ଅର୍ଥନୀତି ରକେଟ ଭଳି ଦୌଡ଼ିବ। କିନ୍ତୁ ଏହାର ଏକ ଖରାପ ଦିଗ ବି ଅଛି। ଭାରତରେ ଲକ୍ଷ ଲକ୍ଷ ଲୋକ ସୁନା ବ୍ୟବସାୟ ଏବଂ ଗହଣା ତିଆରି କାମ ସହ ଜଡ଼ିତ। ସୁନା କିଣିବା ସମ୍ପୂର୍ଣ୍ଣ ବନ୍ଦ ହେଲେ ସେମାନଙ୍କର ଜୀବିକା ବି ବିପନ୍ନ ହୋଇପଡ଼ିବ। ତେଣୁ ପ୍ରଧାନମନ୍ତ୍ରୀଙ୍କ କହିବା କଥା ଏହା ନୁହେଁ ଯେ ଆପଣ ସୁନା କିଣିବା ପୁରା ବନ୍ଦ କରିଦିଅନ୍ତୁ, ବରଂ ସେ ଚାହାନ୍ତି କି ଆମେ ସୁନାକୁ କେବଳ ଲକରରେ ବନ୍ଦ କରି ନ ରଖି ସରକାରଙ୍କ ସୋଭରେନ୍ ଗୋଲ୍ଡ ବଣ୍ଡ ବା ଏସଜିବି ଭଳି ଯୋଜନାରେ ନିବେଶ କରିବା ଉଚିତ, ଯାହାଦ୍ୱାରା ଆମ ପଇସା ବି ସୁରକ୍ଷିତ ରହିବ ଏବଂ ସେହି ପଇସା ଦେଶର ବିକାଶରେ ବି କାମରେ ଆସିବ। ଆପଣଙ୍କର କ'ଣ ମତ? ଦେଶ ପାଇଁ ଆପଣ 10 ବର୍ଷ ସୁନା କିଣିବା ବନ୍ଦ କରିପାରିବେ କି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ ଏ ଭିଡିଓଟିକୁ ସେୟାର କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।